ଆସିଲୁ ପୁଅ ଆ ହଁ ମା ଆସିଲି। ହାଲିଆ ମା ପୁରା। ଚା ପିଇଲଣି କି ମା? ଚା ପାଇଁ ଜଗିଛି ପିଇବି। ତମେ ବସୁନ ଚା ପିଇବ। ରୋଷେଇ କାମ ବା ଅଛି, ସେ ବସିପାରିବେ କି? ଦେଖିଲୁ ମା, ଭାଉଜ ବସିଲେନି ପଳେଇଲେ, ଭାଇ ବି ଉଠିକି ପଳେଇଲା। ବଦଳି ଗଲାଣି ଭାଇ ପୁରା। ହଁ ପରା, ସତରେ ବଦଳି ଗଲାଣି। ବାହାଘର ପରେ ବଦଳନ୍ତିନି, ବଦଳିଯାଏ ଆମର ଚିନ୍ତାଧାରା। ସମୟ ସେତିକି, ରୋଜଗାର ସେତିକି, କିନ୍ତୁ ଦାୟିତ୍ୱ ଅଧିକା। ସ୍ତ୍ରୀ ଦାୟିତ୍ୱ, ତା ସହିତ ନୂଆ ବନ୍ଧୁବାନ୍ଧବ ସମ୍ପର୍କଙ୍କ ଦାୟିତ୍ୱ ବଢ଼ିଯାଏ ସେମାନଙ୍କ ପାଇଁ ମୁଣ୍ଡରେ ଚିନ୍ତା। ସେହି ସମୟରେ ଆପଣ ତାଙ୍କୁ ସମୟ ଦିଅନ୍ତୁ। ବଦଳିଗଲା କହିକି ପର